বলে বাইন তুমি কাজে কথা সব কৌন এরা ফুল ফালতু কথা। প্রেম করি বাহা হই আজি মু কান্দুচি, প্রেম হাঁডি রে চাউল হই আজি মু সিজুচি। এ প্রেম হাঁডি রে চাউল হই আজি মু সিজুচি। সাথে কোন উঠাইলে কন্ডা আপন টে উঠন্ত মু চিয়ারটা পছিবি। প্রেম হাঁডি রে চাউল হই আজি মু সিজুচি। কাহিঁকি দাঁতটা দেখুছি উদাঙ্গ ভাইয়া? এ সাথে আপন কাহিঁ এমিতি টেনশন হউছন্তি? তোতে কোন কিছু দেখা হউছি? ঘর পরিস্থিতি তুই কিছু বুঝুছু? হ্যাঁ, ঘরে কোন পরিস্থিতি ভিতরে মু বর্তমান অছি তুই কিছু দেখুছু, কিছু জানুছু তু? এই তো সাথে আপনক গুণ খারাপে, যে ঘরে আমার সাথে লক্ষ্মী ঠাকুরাণী বলি থিলা অবস্থায় তুমি কাইকি পর স্ত্রী কু যাকি দর্শন করছ, মদ পিউছ, ইয়ে ঘরে কবাট খেলিকি সাথে আপনার রক্ষিছেন, আপন ঝাড়া করি বারিআডে পড়াই ভাটির মদ পি দেব, ইয়ে গুণ আপনার বহুত খারাপ, এটা আগে ছাড়ন্তু। মকরা মকরা, তু তু মতে বুঝাইবু না রে, তু মতে বুঝাইবু না বা? এই তো যুগ খারাপ, লোককে ভাল কথা কইলে কবে ফালতু কথা। সাথে মানলা দাঁতটা কাই কিলোচি বে, যা কইবার আছে কহনু। এ সাথে আমি ঘর পাখার গোটে কলেজ হোস্টেল নাই, হ্যাঁ হেটে পলে ঝিও রহুচন্তি। ঝিও? হ্যাঁ, পুরা কাচ ঝিও। কাচ অনিতা বিলেই, এ তা বাপ মা কো মানিবা কো পড়িব, এরা অন্ধারে ছিড়াই পলে পুরা দাউ দাউ হেকে জ্বলুচন্তি। হ্যাঁ হ্যাঁ, সাথে আম কলোনির যেতেলে লাইনি কটি যাউচি, এরা পুরা ছিড়াই পলে পুরা একদম দাউ দাউ কলেজ হোস্টেলে সারা জ্বলুচি। হেবড়া জেনারেটর নগাইতি না আউ উনি তা পিলে তাঙ্গ দিহরু বাউরছে এরাক। ওহো হো হো, সেই ঝিও কোন মো হাবুডর পড়ি সাথে আপন এমিতি আই কাচ ঝিও ছাড়ি কি অনৈতা বিলে আপনকু খতরনাক হাবুডর পড়ুছন্তি। ও করিউ বেড়া খারাপ আউ কো করিউ অনৈতা বিলে এ সাথে কোন হলা? ইয়ে গোটে মদ বাহারছি বুলু লাগুনু। কি লাগুনু? বুলু লাগুনু। সে বুলু লাগুনু হোক কি কুলু লাগুনু হবে, সারা মদ পরা গন্ধ হব, যৌটা পিকি পড়িয়া লাগু তো সাঁতানি ধরছে। পুরা সাথে কমলা রস। কমলা রস? আপন সাঁতানি মুহরে মুহ ঘষিলে সুদা সাঁতানি জানি পারিবে না, সে সব মহাদূর্ত সব মদ গন্ধ মানে জানুছে জানুছি। আপন এই যে কুয়াড়ু এ ভড়কা এ দেশি মদ পিকি আউছন্তি, আপনকু দেখিলা মানে কুকুররা ভুকুছন্তি। ঝিও পিও কথা ছাড়, মদ পিও না, বাড়িয়াড়ে যাই যে ভাটি পি দিয়ে পড়ে যাচ্ছ পিও না, হ্যাঁ এই খেলা কোণ মতো বসি বুঝবু, তুই মতো নষ্ট করেদেবু কি? আপন তো অলরেডি শুন, সে সে কমলা রাস ফমলা রাস যা পিকে আইলে তো সাঁতানি ধরি হবে না সাথে, এরা মু পুরা ডেলি পিউছি। কেন ডেলি পিউছি? মুরা কোটি পাউছি বে তু? ই আম সাঙ্গ মানক সহিত মিশিকি আম পুরা ধুলি উড়াউছ, তো সাঁতানি ধরি পারনি না? আও ধরবি কেমিতে? পুরা কমলা রস ভিয়া বাসুছি, আপন তো জানি পার না সাঁতানি কেমি জানিবে। হও শোন, যা সে সাঁতানি পাখা থু, যা কোটি বে তো সাঁতানি? সাঁতানি রে যাই কে শাগ কিয়ারে পানি দৌথিবে, মু সাঁতে সেটিকে যাবি না, কে গাজুরু গাজুরু কথাটা শুনিবে আমার? এইটি বসিবু? এইটি বসিবে, আপন কুহন্তু মু শুনিমি কোন? কোন শুনিবু রে, ছাড়বে মো গোড় ছাড়। হ্যাঁ আর গোটা দৌ না দিশান্ত টিকে রহ, শুন কুহন্তু। বাহাগর যেতবেলে বেদি উপরে যাইকি মু বসিলি, হ্যাঁ চন্দ্রমণি হুঁ কি জমি, আবার চন্দ্রমণি মু না মানে মানে জমিদার ঘর সাঁত মু, চন্দ্রমণি যেতবেলে যাইকি বেদি উপরে বসিলি কি আদর দেখিবু হলা, যেতবে বেদিরে বর হইকি বসিলি সমস্তে কইলে হিরে কন্যা থার্ড ক্লাস, কন্যার কিছু নাই কিছু নাই, স্বামী হচ্ছে মেয়ে নে, কি আদর, সে শাশু শ্বশুর যৌ আসিকি মতো বন্ধাপনা কলে যৌ খাতির দেখাইলে সমস্তে কইলে বর হচ্ছে শ্রেষ্ঠ, কন্যা হচ্ছে নিউন, আজি সেই কন্যা দেখে তো সাহায্য
ସେଟା ଉଠୁ ବସ କରଉଛୁ ମତେ ଘର ପଦାକୁ ଛାଡ଼ୁ ନାହିଁ ନେଇତା ପିଲେ ଆପଣ କାନ୍ଦୁଥିଲେ ସାଥେ କାନ୍ଦୁଥିଲି ସାର୍ ବାର ପନ୍ଦର ଦିନ ହେଲାଣି ଘରୁ ଯାଉନି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି ଜାଣିଛୁ ମୋ ଅଣ୍ଟା ପିଠି ଦରଜ ହେଇଗଲାଣି ସାର୍ ବାହା ହେଇକି ଲାଇଫ୍ ବରବାଦ ହେଇଗଲା ସାର୍ କି କି ଜୀବନ ଜମିଦାରିଆ ଜୀବନ ମୁଁ ସାଲା ମେଣ୍ଟେନ୍ କରୁଥିଲି ମଦ ବିଳାସ ପୁରା ବିଳାସ ଗାର୍ଲଫ୍ରେଣ୍ଡ ମାନେ ଆସୁଥିଲେ କେତେ ମଜା ଥଟା ହଉଥିଲା ଜାଣିଛୁ ବିଳାସ ଉଠରେ ସିଏ ପିଇକି ଦି ଢୁକୁ ତାପରେ ମତେ ଦବ ମୁଁ ପିଇବି ମଦ ଆହୁରି ଡବଲ ନିଶା ହେଇଯାଏ ଜାଣିଛୁ ସାନ୍ତାଣି ଗଙ୍ଗା ଜଳ ମତେ କହୁଛି ପିଅ ଅରୁଆର ଡାଲମା ମତେ ଦବ ଘରେ ଖାଇବା ଲାଗି ଚିକେନ ଲେଗ୍ ପିସ୍ ମୁଁ କୋଉଠୁ ପାଇବି ତ ସାନ୍ତାଣି କି ବା ହେଇକି ବିଶ୍ୱାସ କରେ ମକରା ଏ ଚନ୍ଦ୍ରମଣିର ଲାଇଫ୍ ପୁରା ବର୍ବାଦ ହେଇଗଲା ହେଇଟି ସାନ୍ତେ ଭାରି ବିରକ୍ତିଆ ନାଗୁଛି ବେ କେତେ ବସିବେ ଅଣ୍ଟା ପିଠି ଦରଜ ହେଇଗଲାଣି ତ ସାଥ ଆଣିକି ଯାଇକି ଦାନ୍ତଟା କାହିଁକି ଦେଖଉଛୁ କହିଲି ତୁ ଦେଇଛ ସାଲା ହସୁଛୁ ମତେ ତ ସାଥ ଆଣି କଷ୍ଟ ଦେଉଛି ଯେତିକି ବାଧୁ ନାହିଁ ତୋ ହସଟା ବେଶୀ ବାଧୁଛି ଯେତେବେଳେ ରାମ ରାବଣକୁ ସର ମାରିଲା ରାବଣ କ'ଣ କହିଲା ଜାଣିଛୁ କ'ଣ କହିଲା ସାଥେ କହିଲା ମତେ ରାମ ସର ଗୁଡ଼ା କାଟୁ ନାହିଁ ସାଲା ମାଙ୍କଡ଼ ଯେଉଁ ଖତେଇ ହେଉଛନ୍ତି ମତେ ବେଶୀ ବାଧୁଛି ତୋ ପରିସ୍ଥିତି ବର୍ତ୍ତମାନ ସେଇଆ ଦାନ୍ତଟା ଦେଖଉଛୁ ଗୋଟେ ଅତି ଗୋଟେ ବିରକ୍ତିଆ ନାଗିଲା କ'ଣ କରିବା କହିଲୁ ମକରା ହଟ ବା ଛାଡ଼ବା କ'ଣ କରିବା କହିଲୁ ଅନେଇତା ବିଲେଇ ଗୋଟେ ଗୀତ ଗାଉନାହାନ୍ତି ସାଥେ କି ଗୀତ ଗାଇବୁ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଭଲ ଲାଗୁନାହିଁ ସାଥେ ଏଟା ଧରୁନି ନା ଧରୁନି ଜମା ଗୋଟେ ଭଲ ଗୀତ ବୋଲୁନାହାନ୍ତି ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା କାହିଁ ରେ ମନ ବୁଝେ ନା କାହିଁ ରେ ମନ ଲାଗେ ନା ଗୋପ ସାରା ଉଡ଼ୁଛନ୍ତି ଗୋପ ସାରା ଉଡ଼ୁଛନ୍ତି ପଲସାଗୁଣା ଭଲ ଲାଗେ ନା ଶ୍ୟାମ ଆରେ ବସ ମସେ ହବ ନାହିଁ ଏଇକିନା ତୁ ଜାଣିନୁ ସଙ୍ଗୀତ ଗୋଟେ ଭାରି ତାଳୁଆ ଜିନିଷ ଗୋଟେ ମୁଡ଼ରେ ବସିଲେ ମୁଁ ଗୋଟେ ବସିଥିବି ମଦ ଟିକେ ଟିକେ ପିଆ ହେଉଥିବ ସାମ୍ନାରେ ସୁନ୍ଦରୀ ନାଚୁଥିବେ ସିଏ ସମୟରେ ଗୀତ ଗୁଡ଼ା ହେଉଛି ଚମକଦାର ଗୀତ ଆଉ ଗୋଟେ ସ୍ତ୍ରୀ ଗଜ ଗଜ ହେଉଥିବ ପ୍ରେମିକା ଦୂରରେ ଥିବ ମଦ ନଥିବ ଦଶ ଦିନ ବାର ଦିନ ହେଲାଣି ଗୋଟେ ଜାଗାରେ ନେପିଟେଇକି ଥିବ ହେଲା ଆଉ ସ୍ୱର ସଙ୍ଗୀତ ସବୁ ଭୁଲିଗଲାଣି ମେ ମୋର ଏ ମକରା ତୁ ଗୋଟେ କାମ କରିବୁ ତୁ ମୋତେ ଭଲ ପାଉ ଭଲ ତୁମର ସତରେ ଭଲ ପାଉ ହଁ ତ ଆପଣଙ୍କ ଦେହ ଛୁଁଛି ମୁଁ ସେଟା ମରିଗଲେ ତୁ କୋଉ ବିଧବା ହେଇଯିବୁ ଯେ ମୋ ଦେହ ଛୁଁଛୁ ତୁ ଶୁଣୁ ଚାନ୍ନା ଟିକେ ପିଇ ଆସିବା ନା ବେ ଆଉ ଘରୁ ପାଦ ପାଞ୍ଚ ପାଦ ଖୋଲିବା ନାକି ଘରୁ ଦଉନି ତ ସାନ୍ତାଣୀ କହିଲା ମଦ ପିଇକି ଆଇବା ତୁଟା ବରବାଦ କରିଦେବୁ ମତେ ମୁଁ ଦେଖିଲିଣି ଆମେ ବାରି ପଛପଟେ ପଳେଇବା ଏ ବାରି ପଛ ଆଡ଼େ ଶାଗ କିଆରରେ ତ ବସିଛି ତ ସାନ୍ତାଣୀ ବାରି ଆଡ଼େ ତୁ ଗୋଟେ କାମ କର ତୁ ସାନ୍ତାଣୀକି ଡାକ ସେଟା ମତେ ଭଲ ପାଇଯେ ଏଇ ଅବଶ୍ୟ ଏଇ ଦୁଷ୍ଟ ପ୍ରକୃତି ନାକି ଟିକେ ରାଗା ଟିକେ କରୁଛି କିନ୍ତୁ ଦୁଷ୍ଟ ପ୍ରକୃତି କ'ଣ ଜମିଦାର ଘର ଟୋକା ମାନେ ଆମେ ମଦ ପିଇବୁ ହଁ ଆମେ ଇଆଡ଼େ ସିଆଡ଼େ ଟିକେ ଯିବୁ ଆମେ ଟିକେ ନାଚ ଫାଚକୁ ଯିବୁ ଆମକୁ ଟିକେ ସୁନ୍ଦରୀ ଝିଅ ଦରକାର ଆମେ ବିଳାସ ବ୍ୟସନରେ ବଢ଼ିଛୁ ତୁ ଗୋଟେ କାମ କର ତ ସାନ୍ତାଣୀକି ଡାକ ତା ରାଣ ନିୟମ ପକେଇ ଟିକେ ବୁଲି ଆସିବି ମୋ ଗୋଡ଼ ହାତ ବାନ୍ଧି ପକେଇଲା ଭଳିଆ ନାଗୁଛି କୁଆଡ଼େ ଯିବୁ ନାହିଁ ମଣିଷ ବଞ୍ଚିବ କେମିତି ଯା ଯା ସାନ୍ତାଣୀକି ଡାକିବୁ ଯା ଯା ରେ ମକର ଯା ହଉ କହୁ କହୁ ସାନ୍ତେ କ'ଣ ଗୋଟେ ଭାରି ବିକଳ ହେଇକି ଡାକୁଛନ୍ତି ସାନ୍ତାଣୀ ଟିକେ ଆସ ଧୀରେ ରାଧା କର ଧରି କହୁଛନ୍ତି ଦୂତି କି ପରାଣ ନବାକୁ ଲଗ ଇଚ୍ଛୁ ପାପ ପ୍ରୀତି କି ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ କାହିଁକି ଜୀବନ ଛାଡ଼ିଗଲା ଭଳିଆ ରଡ଼ି ପକଉଛ ମକରା କହୁଥିଲା ବିକଳ ହେଇଭାରି ଡାକୁଛ ନା ସେ କଥା କ'ଣ କି ଗୋଟେ ଭାରି ମାନେ ଦେଖୁଛ ନା ଦଶ ବାର ଦିନ ହେଲାଣି ଗୋଟେ ଘରଟା ଭିତରେ ମୁଁ ବସିଛି ଗୋଟେ ପୁରୁଷ ଲୋକଟା ଗୋଟେ ଦେହ ହାତ ମୋର କଷ କଷ କରିଗଲାଣି ତୁଣ୍ଡକୁ ଭଲ ରୁଚୁ ନାହିଁ ଏମିତି ବସିବା ଦ୍ୱାରା ରାତିରେ ନିଦ ହଉନାହିଁ ଅଣ୍ଟା ପିଠି ଦରଜ ମା ମଣ୍ଟଲ ହଉ ମା
ଟିକେ ଭାବୁଥିଲି ଯାଇ ଟିକେ ବୁଲାବୁଲି ଟିକେ କରି ଆସନ୍ତି କୁଆଡେ, ଟିକେ ବୁଲାବୁଲି ଟିକେ କରିକି ପଳେଇ ଆସନ୍ତି। ନାଇଁ ନାଇଁ କୁଆଡେ ଯାଇପାରିବନି, ତମକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି, ଏଇନା କୁଆଡେ ଯିବ ଟାଙ୍କିଏ ପିଇ ଦେଇକି ଘରକୁ ପଳେଇ ଆସିବ। ଘର ମୁଁ କ'ଣ ଏଇ ମଦ ପିଇବା ଲାଗି କହୁଛି, ମୁଁ ଟିକେ ଯିବି ଏଇଠୁ କୋଉଠୁ କାଲି ଟିକେ। ନାଇଁ ନାଇଁ ହେଇପାରିବନି, ତମକୁ ମୁଁ ଚିହ୍ନିନି, କ'ଣ ଦରକାର ତମର, କ'ଣ ଦରକାର କହୁନ, ମକରାକୁ କହୁଛି ଗୋଡ଼ ହାତ ମୋଡ଼ି ମୋଡ଼ି ଦେବ। ନହେଲେ ଚାଲ ବେଡ୍ରୁମ୍କୁ ଚାଲ, ମୁଁ ତମ ପିଠି ଉପରେ ଚଢ଼ିବି, ଚାଲ। ହଁ ତମେ ମୋ ଉପରେ ଚଢ଼ିଗଲା ବେଳକୁ ବିଲେଇ କାମ ମାନେ ବିଲେଇ ଲାଙ୍ଗୁଡ଼ା ଯାକିଲା ଭଳିଆ ମତେ ଲାଗୁଛି, ଭଲ ଲାଗୁନାହିଁ ସେ ମକରା ହାତ ଭଲ ଲାଗୁନାହିଁ। ମୁଁ ଜାଣି ଟିକେ ମୁଁ ତ କହୁଛି ଯାଇ ଟିକେ ବୁଲାବୁଲି କରିକି ପଳେଇ ଆସିନି, ମୋ ଦେହ ଚାଙ୍ଗା ହେଇଯିବ। ତମେ ହେଇପାରିବନି, କୁଆଡେ ଯାଇପାରିବନି, ଭୋକ ଲାଗୁଛି, କ'ଣ ଖାଇବ, କ୍ଷୀରି ପୁରୀ ପନିର ଯାହା ଦରକାର ମୁଁ ତିଆରି କରିକି ଦେବି, ତମେ ଖାଇବ ଏଇଠି ବସ, କୁଆଡେ ଯାଇପାରିବ ନାହିଁ। ଦେଖ ଗୋଟେ ଦେଖ ଦେଖ ସୁଲେଖନ, ମୋ ପାଖକୁ ଆସ, ମୋ ପାଖକୁ ଆସ। ନାଇଁ ନାଇଁ ମୁଁ ପାଖକୁ ଯିବିନି, ତମେ ମୋ ସ୍ତ୍ରୀଟି, ତମେ ଗୋଟେ ପୁରୁଷର ମନ କଥା ବୁଝୁନ, କି ସ୍ତ୍ରୀ ଯାଇଏ ଗୋଟେ ପତନ ଆଡ଼ିକି ଯୋଉ ସ୍ୱାମୀ ଯାଉଥିବ ତାକୁ ଉଦ୍ଧାର କରେ ବୋଲି ତାକୁ ତମକୁ ପତ୍ନୀ ବୋଲି କୁହାଯାଏ। ମୁଁ କ'ଣ ପତନ ଆଡ଼ିକି ଯାଉଛି, ମୁଁ ତ ତମ ଦେହ ଛୁଇଁ କହୁଛି ମୁଁ ମଦ ପିଇବି ନାହିଁ, ମୁଁ ମଦ ପିଇବି ନାହିଁ, ଯିବି ଏଇଠି ଏଇ ତମ ଆଖି ଆଗରେ ଦେଖୁଥିବ ଏଇଠି ଏମିତି ବୁଲାବୁଲି କରିକି ମୁଁ ପଟିକି ପଳେଇ ଆସି, ପଟିକି ପଳେଇ ତମ ଦେହ ଛୁଇଁ କହୁଛି ମୁଁ କିଛି ମଦ ପିଇବି ନାହିଁ, ମଦ ଗୁଡ଼ା ପିଇନେ କଲିଜା ପଚିଯିବ ମୁଁ ଜାଣିନାହିଁ। ତମ ଭଳିଆ ସ୍ତ୍ରୀକି ଛାଡ଼ିକି ମୁଁ ଯାଇକି ପର ସ୍ତ୍ରୀକି ଚାହୁଁଛି, ତମକୁ ସାରା କିଏ ଆସି କହିଦେଲା, ତମେ ଗାଁ ସାଇ ମାଇକିନାଙ୍କ କଥା କାହିଁକି ଶୁଣୁଛ, ସେଗୁଡ଼ା ଖାଲି ଘର ଭଙ୍ଗା କଥା କହନ୍ତି, ମୁଁ କୁଆଡ଼େ ଯାଇନି। ଶୁଣ ଶୁଣ ସୁଲୋଚନା, ମୁଁ ତମକୁ ଗୋଟେ ଭଲ ପାଏ, ଆଇ ଲଭ୍ ୟୁ, ମୁଁ କହୁଛି ଯିବି ଏଇଠି ଦଶ ପାଦ ବୁଲିକି ପଳେଇ ଆସି। ହଉ ଠିକ୍ ଅଛି ଠିକ୍ ଅଛି, ଯଦି ଯିବ ଦୁଆର ଦଶ ପାଦ ଆଗକୁ ଦଶ ପାଦ ପଛକୁ, ଯଦି ଏଗାର ହୁଏ ତାହେଲେ ଚିହ୍ନିବ ଏ ସୁଲୋଚନା କିଏ। ଲୋ ମା ଲୋ, ବାହାଘର ବେଳେ କି ନମ୍ର କି ଭଦ୍ର, ଇଏ ଆସିଲା ଗୋଟେ ଗୋଲାପି କଲର ଶାଢ଼ୀ ପିନ୍ଧିଦେଇକି, ତା ବାପା ମା ହଳଦୀ ନଗେଇ ତାକୁ ପଠେଇଦେଲେ। ମୁଁ ଭାବିଲି କିଏ ଲୋ ଇଏ, ଠାକୁରାଣୀଟା ପଳେଇ ଆଇଲା କି, ଆସିକି ବାବା ଭୂମିଷ୍ଠ ପ୍ରଣାମ କରିକି ଦଶ ପଦରେ ପଦେ ଉତ୍ତର ଦେଲାନି। ତୋ ନା ମୋ ବାପା ତାକୁ ପଚାରିଲେ, ଲୋ ଝିଅ ତୋ ନା କ'ଣ, ସୁଲୋଚନା କହିବା ନାଗି ବୋଧେ ପଇଁଚାଳିଶ ମିନିଟ ଟାଇମ ନେଲା, ସେଟା ମଧ୍ୟସ୍ଥି ଯାଇଥିଲା, କହିଲା ଦେଖୁଛ ଆମ ଝିଅ ଦଶ ପଦରେ ପଦେ ଉତ୍ତର ଦେବନି, ଦେଖୁଛନ୍ତି ତ ଇଏ ହେଉଛି ସେଇ ସୁଲୋଚନା। ମୋ ପାଟିରୁ ତୁଣ୍ଡ ବାହାରୁନି, ହୁଁ ପଦେ ବାହାରୁନି, ଚଢ଼ି ଯାଉଛି ମୋ ଉପରେ, ଇଏ ସେଇ ସୁଲୋଚନା। ମାନେ ବାହାଘର ବେଳେ ଝିଅ ସିଲେକ୍ସନଟା କେଡ଼େ ଫାଇନାଲ, କେତେ ଜରୁରୀ ଜିନିଷ ମୁଁ ଏବେ ବୁଝୁଛି। ଦଶ ପାଦ ବୁଲିବି, ଏପଟେ ଦଶ ସେପଟେ ଦଶ, ଦଶ ପାଦରୁ ଏଗାର ପାଦ ହେଲେ ମୋ ବେଳା ଖରାପ ପଡ଼ିବ ମୋତେ କହୁଛି। ହେ ଭଗବାନ ତମେ ହିଁ ମୋତେ ସହାୟ, ପ୍ରଭୁ ତମେ ହିଁ ମୋତେ ସହାୟ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ଦଶ ନା ଦଶ ନା ଖସ, କ'ଣ ଗୋଟେ ମଣିଷ ପରିସ୍ଥିତିରେ ଆସିକି ପଡ଼ିଲା କି, ମୁଁ ଚନ୍ଦ୍ରମଣି, ମୋ ଚନ୍ଦ୍ର ମୋ ମଣି ମୋ ବାପା ସମ୍ପତ୍ତି ଇଏ ଘର ବାଡ଼ି ସବୁ ମୋର, କ'ଣ ଗୋଟେ ପରିସ୍ଥିତି ହେଇଗଲା ମୋତେ ବାହାଘର କରିଦେଲେ ସେ ସୁଲୋଚନା ସାଙ୍ଗରେ, ଲାଇଫ୍ ବର୍ବାଦ। ମୋ ଘରେ ମୋତେ କହୁଛି କୁଆଡ଼େ ଯାଇପାରିବ ନାହିଁ, ହୋଲି ପାରିବ ନାହିଁ, ପିଇ ପାରିବ ନାହିଁ, ପଦା ଲୋକଙ୍କୁ ଦେଖା କରିପାରିବ ନାହିଁ, ଏମିତିକା ପରିସ୍ଥିତି ଆସିକି ମଣିଷ ପହଞ୍ଚିବ। ବାହାଘର ବେଳେ ବାହା ହେଇନଥିଲି କି ଖୁସି ଷଣ୍ଡ ମୁଁ, ସେତେବେଳେ ରାତି ବାରଟା ଆ ଗୋଟେ ବେଳେ ଆ ଘରକୁ କହିସାରିଲା ପଚାରିବା ନାହିଁ, କ'ଣ ଗୋଟେ ବାହା ହେଇ ପଡ଼ିଲି, ମାନେ ମୋ ଘରେ ମୋ ସ୍ତ୍ରୀ ମୋତେ ଜବତ କରିକି ରଖିଛି। ଚନ୍ଦ୍ରମଣି ତୁ ମରିଯା ମରିଯା, ଚନ୍ଦ୍ରମଣି ତୁ ମରିଯା ମରିଯା ମରିଯା। ହଁ ତମର ଦଶ ପାଦ ବୁଲା ସହିଲା ଟି? ନା ନା ଆଉ ଟିକେ ଆଉ ଟିକେ ଅଛି। ଦଶ ପାଦ ବୁଲୁଛ ନା କୋଉ ପ୍ରବନ୍ଧରେ ରାଉଣ୍ଡ ମାରୁଛ? ନା ନା ମୁଁ ସାଙ୍ଗେ ସାଙ୍ଗେ ସରିବ ସାଙ୍ଗେ ସାଙ୍ଗେ, 2 ମିନିଟ ଦୁଇ ମିନିଟ ଭିତରେ ଘରକୁ ଆସିବ। ହଁ ହଁ ଟିକିଏ ଉଲମ ବିଲମ କଲେ ଚିହ୍ନିବ ଏ ସୁଲୋଚନା ଝିଅ କିଏ। ହଁ ହଁ ମରିଗଲା ମଣିଷ ପଡ଼ି, ଦଶ ପାଦ ବୁଲିବା ଲାଗି ବି ଦୁଇ ମିନିଟ ମୋତେ ୱାର୍ଣ୍ଣିଂ ଦିଆହଉଛି। ହେ ଭଗବାନ ମୁଁ କ'ଣ କରିବି, ମୁଁ କ'ଣ କରିବି, ଲାଇଫ୍ ବରବାଦ ହେଇଗଲା ମୋର। ବେଳା ବାବୁ କୋଉ ବାବୁ ବା କୋଉ ମୁଁ ବେ ନକା କୋଉ ନକା କୋଉ ଭଦ୍ରିକିଆ ଟୋକା ବେ ମୋତେ ଚିହ୍ନି ପାରୁନାହାନ୍ତି। କେତେ ମଦ ପିଉଥିଲେ, ମଦରେ ଚାଖଣା ନ ମିଳିଲେ ଅଣ୍ଡାରେ ଲଙ୍କା ଗୁଣ୍ଡ ମିଶେଇ ମୁଁ ଦେଉଥିଲି ପରା। ଆରେ ନକା ନକା ତୁ ଭଦ୍ରିକିଆଟି, ତୁ କୁଆଡ଼େ ଯାଇଥିଲୁ ରେ, ଆଜି ମୋ ଦୁଃଖ ସମୟରେ ଆସିକି ପହଞ୍ଚୁ, ତୁ ଇମିଡିଏଟଲି ଏରିଆ ଛାଡ଼ିକି ପଳାଇଛୁ, ନହେଲେ ବହୁତ ମାଡ଼ ତ ଭାଗ୍ୟରେ ଅଛି। କାଇଁ କ'ଣ ହେଇଛି? ମୋ ସ୍ତ୍ରୀ ନାଁ ହେଉଛି ସୁଲୋଚନା, ସିଏ ବର୍ତ୍ତମାନ ଗୋଟେ ମାନେ ଦୁର୍ଗା ଚଣ୍ଡୀ ମାନେ କାତ୍ୟାୟନୀ ହେଇଯାଇଛି ବର୍ତ୍ତମାନ,
ସିଏ ମୋତେ ପୁରା ଏକଦମ ଟିପେ ଟିପେ ଜଗିଛି ଘରେ, କହିଛି ଗୋଡ଼ୁ କାଢ଼ିକି ବାହାରକୁ ଯିବ ନାହିଁ, ଆଉ ଯଦି ବି ଯିବ ତାଙ୍କ ଛଟା କରିଦେବ ମୋତେ କହିଛି। ସେ ଯଦି ଜାଣିବ ତୁ ଆସିଛୁ, ତୁ ଆସିଛୁ ଯେ ଏବଂ କେଉଁ କାମ ପାଇଁ ଆସିଛୁ, ସିଏ ଯଦି ଜାଣିବ ଠିଆ ଫାଡ଼ିଦବ ନହେଲେ ହାଣିକି ଦୁଇ ପିସ୍ କରିଦେବ ନୁଣି ଚୁକୁଆ ଭଳିଆ। ଏଇଟା ବ୍ରହ୍ମାଣ୍ଡରେ ହୁଏ ଜାଣିବା କଥା ଏଇଟା। ଆଉ ତୁମେ ପର ଝିଅ ଇଏ ମଦ ଫଦ ବାହାରେ ପିଇବ କହିବନି, ହା ନିଜ ସ୍ତ୍ରୀଟି ସିଏ କ'ଣ ପର ସ୍ତ୍ରୀ। ମୁଁ ବୁଝୁଛି ଯେ ମାନେ ଭାରି ପରିସ୍ଥିତି ବର୍ତ୍ତମାନ ଖରାପ, ମୁଁ ବର୍ତ୍ତମାନ ତୋ କଥାରେ ଯାଇପାରିବିନି କି ତୁ ଯୁଆଡ଼େ ଆସିଛୁ ମୁଁ କିଛି ଯାଇପାରିବିନି, ମୁଁ ଶୁଣୁ ମୁଁ ଯାଇପାରିବି ନାହିଁ ବର୍ତ୍ତମାନ, ତୁ ପଳା ହେଇଛୁ ଇମିଡ଼ିଏଟଲି ପଳା। ବାବୁ ଶୁଣନ୍ତୁ, ହଁ ଦେଖ ଟିକେ କ'ଣ ଦେଖେ ଅନେଇ ଦିଅ ନା ଦେଖେ ମନ ଥଣ୍ଡା ହେଇଯିବ ଦେଖେ। ତିନି ହଜାର କେତେ? ତିନି ହଜାର ହଁ ଚଳିବ ଯେ ଅଧିକା ରେଟ୍। ତାପରେ କାଳିଟା ତାପରେ ପନ୍ଦରଶହ କେତେ? ପନ୍ଦରଶହ। ଆଚ୍ଛା ମାଉଁସ ନାହିଁ ଦିଅରେ ପନ୍ଦରଶହ ନା ପଚାଶ ହଁ ଚଳିବ ଦେଢ଼ଶହ ମୋର ହଁ ଦେଢ଼ଶହ ତାର ହଁ ତାପରେ ପାଞ୍ଚଶହ। ଆଚ୍ଛା ସେ ଟଙ୍କା ପାଞ୍ଚଶହ ଛଅଶହ ଏଗୁଡ଼ା ଅଶୀ ଟୁ ଷାଠିଏ ଟଙ୍କିଆ ଜିନିଷ ମୋତେ ଦେଖା ଉପରକୁ ଦେଖା ହଜାରେ ପଚାଶ। ବାବୁ ଆପଣ ପଚାଶ ଛାଡ଼ିଦେଲି ହଁ ପଚାଶ ଛାଡ଼ିଦେଲି ଆପଣ ନା ରେ ତୁ ମୋତେ ଦେଖା ନାହିଁ, ମୁଁ ଏଗୁଡ଼ା ଦେଖିବା ପରିସ୍ଥିତିରେ ବର୍ତ୍ତମାନ ଖାଲି ବିଲେଇ ଆଗରେ ମାଛ ହଲେଇବା ପରିସ୍ଥିତି, ମୁଁ ବର୍ତ୍ତମାନ କୁଆଡ଼ୁ ଯାଇପାରୁ ନାହିଁ, ଇଏ ହଜାରେ ପଚାଶ ପାଞ୍ଚଶହ ସାଢ଼େ ତିନି ହଜାର ମୋତେ ତୁ ଯା ଯିବି ଯେ ହଁ। ଆଉ ସେଇଟା କିଏ କହିଲ? ସେଇଟା ଅଛି ୱେଷ୍ଟ ବେଙ୍ଗଲ। ଇସ୍ କିଏ କହିଲୁ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଚାରି ପାଞ୍ଚ ଜଣ ଆଗରୁ ଆସୁଥିଲେ, ସେ ମନେ ପଡ଼ୁନାହିଁ ନା କ'ଣ ତା ଦେଖିବା ଦେଇଛି ବା ଚିଠି ହଁ। ଚଣ୍ଡୀ ଚାମଣ୍ଡା ଇଏ ଭଗବାନ ଉଷୁମାନ ତାରା ଚିଠି ଦେଇଛି। ତୁ ଗୋଟେ କାମ କର ନକା, ସେ ଏଇଖିଆ ପୁଣି ପଳେଇ ଆସିବ, ଏଇଖିଆ କାଠ ବେଳିଆ ଫାଟ ବେଳିଆ ଧରିକି ଆସିବ, ତୁ ପଳା, ମୁଁ ତିନି ଚାରି ଦିନ ଛାଡ଼ିକି ଯିବି ହେଲା। ତିନି ଚାରି ଦିନ ହଁ ଜମା ଆଉ ଦୁଇ ଦିନ ଟାଇମ୍ ଦେଇଛି, ଟୋଟାଲି ଦୁଇ ଦିନ। ଯଦି ଆସିବା କଥା ଆଜି ଆସ, ଆଜି ରାତିରେ ପୁରା ଟାଇମ୍ ଅଲଗା ଅଛି। କ'ଣ କରିବା କହିବୁ, ତୁ ସୁବିଧା ଆଉ ନାହିଁ ଯିବା ନାହିଁ। ଆଚ୍ଛା ତୁ ନକା ଗୋଟେ କାମ କର, ତୁ ଯା, ମୁଁ ଗୋଟେ କ'ଣ କାଇଦା କରିକି ସୁବିଧା କରିକି ଯିବି ହେଲା। ହଁ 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 ତୁ ଯା, ମୁଁ କହିଦେବି ହଁ ହଁ ତୁ କହିଦେବୁ। ଆଉ ଚନ୍ଦ୍ରମଣି ବାବୁ କହିଛନ୍ତି, ସାଆନ୍ତେ କହିଛନ୍ତି, ସେ ଆଜି ରାତିରେ ନିଶ୍ଚିତ ଆସିବେ ହେଲା। କ'ଣ ଗୋଟେ ବୁଦ୍ଧି କରିକି ମୋତେ ଯିବାକୁ ପଡ଼ିବ ନା, ଆଉ ପୁରୁଷ ଲୋକ କ'ଣ ମୁଁ ମାଳିଆକୁ ହେଇଛି। ହଉ ତୁ ଯା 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 କାଇଦା କରିକି ଆସିବି। ହଁ ହଁ ମୋ କଥା ଟିକେ ବୁଝିଦେବି। ହଁ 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 ତୁ ଯା ଆସିବି। ହଁ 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 ଆରେ ଯାଉନୁ ଉଷୁମାନ ତାରା ଚିଠି ଦେଇଛି ମୋତେ, ଇସ୍ ଗୋଲାପୀ ଅକ୍ଷରରେ ଲେଖିଛି ଚିଠି, ପ୍ରିୟ ତମେ ଆଜି ଆସିବ। ଯିବି ଯେ ସେ ମୋ ପ୍ରିୟଙ୍କର ବର୍ତ୍ତମାନ କ୍ଷୀର ଖୋଲି ସାରିଲାଣି ତା ସାନ୍ତାଣି, ମୁଁ କ'ଣ କରିବି। ଆଚ୍ଛା ଗୋଟେ କ'ଣ ପ୍ଲାନ୍ କରିବାକୁ ପଡ଼ିବ। ଆଚ୍ଛା ପୁରୁଷଙ୍କ ବୁଦ୍ଧି ଆଗରେ ଇଏ ସ୍ତ୍ରୀ ଲୋକଙ୍କ ବୁଦ୍ଧି କ'ଣ କାମ ଦେବ? ଏମିତିକା ବର୍ତ୍ତମାନ ଗୋଟେ ଖେଳ ମୁଁ ପ୍ଲାନିଂ କରିବି, ଇଏ ସୁଲୋଚନା କିଏ ତା ବାପା ଚଉଦ ପୁରୁଷ ଆସିକି ମୋ ପାଖରେ ଆଣ୍ଠେଇବ। ସୁଲୋଚନା ନା ନା ସିଏ ମୁଁ ଏଇଠି ଯୋଉ ଠିଆ ହେଇଥିଲି, ଜଣେ ଆସିକି ମୋ ସାଙ୍ଗ ଟିକେ କଥାବାର୍ତ୍ତା ହଉଥିଲେ। ତ କିଏ ହେଇଥିବ ତମର? ସେ ମଧୁଆ ସାଙ୍ଗ? ନା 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 ମଧୁଆ ସାଙ୍ଗ ନୁହଁ, ସେ ଆମ ଯୋଉ ଗାଁରେ ଯୋଉ ନାହାନ୍ତି କି ବଡ ଜ୍ୟୋତିଷ ଖଡ଼ିରତ୍ନ, ସିଏ ଆସିଥିଲେ। ହେ ଭଗବାନ ଜ୍ୟୋତିଷ ଆସିଥିଲେ? ଆଉ କାହିଁକି ଜ୍ୟୋତିଷ ଆସିଥିଲେ? ସିଏ ଯାହା ଛାଡ଼, ସେଗୁଡ଼ା ଅଲଗା କଥା। ମୁଁ କାହିଁ କହିଲେ କ'ଣ କହିଲେ? ନା ନା ସେଗୁଡ଼ା କହିଲା ମାନେ, ନା ନା ସେ କହିଲା ମାନେ ତ ମୋ ମନ କଷ୍ଟ ହବ, ସେଗୁଡ଼ା ଶୁଣିପାରିବନି ତମେ। ନାଇଁ ନାଇଁ ତମେ କୁହ କ'ଣ କହିଲେ, କୁହ କୁହ। ସେ ଯାହା କହିଲେ ମୁଁ କହିପାରିବିନି ବେକାର, ତମେ କାନ୍ଦି କାନ୍ଦି ମୁଁ ଲୟତ ହେଇଯିବ। ସେ କହିଲେ ଆଉ ତିନି ଦିନ ନା ଚାରି ଦିନ ଖଣ୍ଡେ ପରେ ମୁଁ ଆଉ ରହିବିନି, ଖସିଯିବି ପୁରା। ହେ ମା ମଙ୍ଗଳ ମାଲୋ କ'ଣ ହେଇଛି ତମର? ସିଏ କ'ଣ କହିଲେ ମୁଁ ବୁଝିପାରିଲି ନାହିଁ। ସେ କହିଲେ ତିନି ଦିନ ଖଣ୍ଡେ ପରେ ଚନ୍ଦ୍ରମଣି ତମେ ଆଉ ରହିବନି, ତମ ସାଇଟ୍ରେ ସ୍ୱର୍ଗତ ଚନ୍ଦ୍ରମଣି ଲେଖାଯିବ, ତା ମାନେ ମୁଁ ମରିଯିବି ମୋତେ କହିଲେ। ହେ ଭଗବାନ ମାଲୋ ବଞ୍ଚିଦିଏ ମୋ ସ୍ୱାମୀଙ୍କୁ, କ'ଣ ହେଇଛି ମା କ'ଣ? ସେ ବଞ୍ଚି ବଞ୍ଚି ହବନି, ସେ ପ୍ରତିକାର କହିଥିବେ ନା? ନା ନା ପ୍ରତିକାର କ'ଣ, ସେ କାରଣଟା ଆଗେ କୁହନ୍ତୁ, ସେଇଟା ଆଗେ ମେନ୍ କଥାଟା କହିଲେ ପରା। କହିଲେ ଶନି ସପ୍ତାହ ଚାଲିଛି, ଶନି ସପ୍ତାହ ଅଲରେଡ଼ି ତମର ଚାରି ଦିନ କଟିଗଲାଣି, ଆଉ ତିନି ଦିନ ଛପନ ମିନିଟ୍ ଅଛି। ସିଏ କହିଲେ ସେ ଶନି ଫେରେ ତାଙ୍କ ପ୍ଲଟ୍ ଲିଟିଗେସନ୍ ଅଛି, ମାନେ ସିଏ ତାଙ୍କ ନିଜ ଗୃହରେ ନିଜ ଗୃହରେ ଯେଉଁ ରହିବା କଥା ସେଇଠି ରହିନାହାନ୍ତି। ବୁଧ ସାଙ୍ଗରେ କ'ଣ ତାଙ୍କର ପଜେସନ୍ ପଏଣ୍ଟ ଭୁଲ ହେଲା, ସିଏ ଆସିକି ବର୍ତ୍ତମାନ ମଙ୍ଗଳ ଘରୁ ରହିକି ଯେଉଁ କଣେଇକି ସବୁବେଳେ ଶନି ଚାହାନ୍ତି, ଏଇ ତିନି ଦିନ ଛପନ ମିନିଟ୍ ମୋତେ କାଳେ ପୁରା ଏମିତି ଡାଇରେକ୍ଟ ଚାହିଁବେ। ଆଉ ଶନି ଯାହାକୁ ଡାଇରେକ୍ଟ ଚାହିଁବେ ସେ ରହିବନି, ପୁରା ପୋଡ଼ିଯିବ ମାଉଁସ ତାର କି ମରିଯିବ ତ ସେ। ଆଉ କାଇଁ କାଳ କଥା ଗୁଡ଼ା ଚୁଣ୍ଡରେ ଧରୁଛ? କ'ଣ କାଳ କଥା, କ'ଣ କାଳ କଥା, ତମେ ଶୁଣି ନାଓ।
ମତେ ସିଏ ଯୋଉ କଥା କହିଲେ ପରିସ୍ଥିତି ସେ କହିଲେ କହିଲେ ତମ ଯୋଉ ସ୍ତ୍ରୀ ସୁଲୋଚନା ତା ମୁଣ୍ଡରେ ଇଏ ସିନ୍ଦୁର କ'ଣ ଆଉ ରହିବ, ପୁରା ସିନ୍ଦୁର ପୋଛି ହେଇଯିବ, ଖାଲି ସିମିଦାନଟା ରହିବ। କହିଲେ ଇଏ ଯୋଉ ସୁଲୋଚନା ନାଲିଆ ନାଲିଆ ଲିପଷ୍ଟିକ ଲଗଉଛି ସେ ଓଠ ବିଡ଼ି ଟାଣିଲା ଭଳିଆ କାଳିଆ ପଡ଼ିଯିବ, ଇଏ ଫଲ୍ସ ଇଏ ଗହଣା କିଛି ରହିବନି, ତମେ ବିଧବା ହେଇଯିବ, ମୁଁ ମରିଯିବ। ତିନି ଦିନ ପ୍ରତିକାର କ'ଣ କହିଲେ, ସିଏ ସେଗୁଡ଼ା ଯାହା କହିଲେ ସେଗୁଡ଼ା କରି ହବ ନାହିଁ, ଭାରି ମୁଁ କରିବି, ଯେତେ କଷ୍ଟ ହଉ ମୁଁ କରିବି। ସେ କହିଲେ ଆମର ସେ ଯୋଉ ଘରେ ସବୁ ଅଳିଆ ଆବର୍ଜନା ରଖୁନେ ଯୋଉ ପଦା ଘରଟା, ସେଇ ଯୋଉ ଗୁଆଳ ଘର, ହଁ ଗୁଆଳ ଘର ସାଇଡ୍ ଘରଟା ଯୋଉ, କହିଲେ ସେଇ ଘର ଭିତରେ 48 ଘଣ୍ଟା କେତେ ମିନିଟ ସେଟା କହିଲେନି, ମାନେ 48 ଘଣ୍ଟା ତମକୁ ମତେ ଗୋଟେ ସପ ମସିଣା ପକେଇକି ରାତି ଦିନ ଏଇଖିନା 48 ଘଣ୍ଟା ତା ଭିତରେ ମତେ ଶୋଇବାକୁ ମୁଁ ଶୋଇପାରିବିନି, ଟିକେ କଷ୍ଟ ହବ 48 ଘଣ୍ଟା ତ ଶୋଇପଡ଼ିବ ଆଉ, ନା ନା ମୁଁ ସେ ଶୋଇପାରିବିନି ସେ ଘର ଭିତରେ, ଏକିଟିଆ କିଏ ମଶା ପଶା ମାରିବ ସେ ଘର ଭିତରେ, ତମେ ରହିବ ସେ ଘର ଭିତରେ। ସିଏ ମତେ ବାରମ୍ବାର କହିଛନ୍ତି ମାନେ ମଶା ଡାଁସ ମାଛି ଏତିକି ବ୍ୟତୀତ ଆଉ ଥାର୍ଡ ପର୍ସନ୍ ତା ଭିତରୁ କେହି ପଶିବିନି, ତାପରେ ମେନ୍ ମନା କରିଛନ୍ତି ସ୍ତ୍ରୀ ଲୋକଙ୍କର ଛାଇ ପବନ ତ କାତେ ବାଜିବନି, ମାନେ ତମେ ସିଆଡ଼େ ଯୋଉ ଯିବ ସେ ଯୋଉ ପବନ ସେତିକି ବାଜିଲେ ଶନି ପୁଣି ତିନି ଦିନ ଯୋଉ 56 ଅଛି ତାକୁ ସାଙ୍ଗେ ସାଙ୍ଗେ 1.5 56 28 ମିନିଟ କରିଦେବେ, ଟୋଟାଲି ତମେ ଦେଖିବ ନାହିଁ, ତମ ପବନ ବାଜିବ ନାହିଁ। କହିଲେ ସେମିତି ଯାଇକି 48 ଘଣ୍ଟା ଖଣ୍ଡେ ରହିଲେ ଦେଖିବା ଯଦି ଶନି ଦଶା କଟି ଯାଇପାରେ, ମୋର ତ ଇଚ୍ଛା ନାହିଁ, ଦେଖିବା କ'ଣ କରିବା, ମୁଁ କରିପାରିବିନି, ସେ ମାରିଦେଲେ ମାରିଦିଅନ୍ତୁ ଶନି ମତେ, ନାଇଁ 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 ମୁଁ ଯିବିନି, ମୁଁ ଯିବିନି, ତମେ ସେ ଘର 48 ଘଣ୍ଟା ରହିଛି, ଯେ ଖାଲି 48 ଘଣ୍ଟା ନୁହଁ, ଆଉ ସେ ଆହୁରି କେତେ କହିଲେ 2051 ନା କେତେ 2051 ଅଣ୍ଡା, ହଁ 2051 ଟଙ୍କା ଟୋଟାଲି ମୁଣ୍ଡ ଆଡ଼େ ରଖିକି ଶୋଇବ, ରଖିକି ଶୋଇଲା ପରେ ଶନି ଯେତେବେଳେ ଆସିକି ତାଙ୍କ ସେବା ନାଗି ସେ 2051 ନେଇକି ଯିବେ, 48 ଘଣ୍ଟା ପରେ ଯାଇକି ଶନି ଚଷା କଟିବ। ମୁଁ ଏତେ କଥା କରିପାରିବି, ସେ ତମେ ଟିକେ ଛିଡ଼ା ହୁଅ, ମୁଁ 2051 ଟଙ୍କା ସପ ମଶିଣା ସବୁ ନେଇକି ଆସୁଛି, 48 ଘଣ୍ଟା ସେ ରୁମ୍ରେ ଶୋଇପଡ଼, ହଉ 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 ମୁଁ ଯାଉ, ତମେ ଯାଉ ତାହେଲେ ଶୀଘ୍ର ସୁବିଧା କର, ନେଇକି ଆସୁଛି, ଖାଲି ତମରି ସିନ୍ଦୁର ପାଇଁ ମତେ କି କଲ ଭଲ ହବାକୁ ପଡ଼ୁଛି, ତମେ ଯାଉ।